ଖଣ୍ଡଗିରି ଦୁଇ ବର୍ଷ ହେଲା ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଲୋକମାନଙ୍କର ଆସ୍ତେ ଆସ୍ତେ ମାନେ ଭିଡ଼ ଲାଗି ଚାଲିଛି, ତଥାପି ଫୁଲ ଲମର ତ ଚାଲିଛି ଆମର ବିଶ୍ୱ ଦରବାର। ଭଲ ନାଟକ କାହାଣୀ, ଭଲ ସାଜସଜ୍ଜା, ଭଲ ଲାଇଟ୍, ଭଲ ସାଉଣ୍ଡ, ଆମ ମାଲିକ ବି ଭାରି ଭଲ। ତେଣୁ ନାଟକ କାହାଣୀ ତ କିଛି ନା କିଛି ଗୋଟେ ସୃଷ୍ଟି ହେଇଥିବ, ନହେଲେ ଚରିତ୍ର ଆସିପାରିବନି। ତଥାପି ମୋ ଚରିତ୍ର ଉପରେ ମୁଁ ସାଟିସ୍ଫାକ୍ସନ୍, ଦର୍ଶକ ବି ସାଟିସ୍ଫାକ୍ସନ୍। ତ ଯାତ୍ରା ଆମେ ଯେମିତି ଆଗରୁ ବି ଦେଖିଛୁ ସଞ୍ଜୁକୁ ଆସିବ ସଞ୍ଜୁ ଭଳ, ଏଇ ଯାତ୍ରାରେ ବି ଆପଣଙ୍କ ନାଁ ସଞ୍ଜୁ ଅଛି, ଆଉ ସେମିତି ଡାଇଲଗ୍ ବି ଦମଦାର ରହିଛି, ଆଉ ଦର୍ଶକ ବି ତାକୁ ଉପଭୋଗ କରୁଛନ୍ତି। ରାତି ବଢ଼ିଲେ ବି ଲୋକ ମାନେ ଯାତ୍ରାକୁ ଦେଖିବା ପାଇଁ ଟୋଟାଲି ପଛଘୁଞ୍ଚା ଦେଉନାହାନ୍ତି, ଗୋଟେ ପରେ ଗୋଟେ ଲୋକ ବଢ଼ି ଚାଲିଛନ୍ତି। ନାଇଁ ସଞ୍ଜୟ ଯାତ୍ରାର ସମସ୍ତେ ମୋତେ ଡାକନ୍ତି ସଞ୍ଜୟ, କି ଡାକେ ସଞ୍ଜୟ ଭୋଳ, 10 ବର୍ଷ ଛୁଆ କୁହନ୍ତି ସଞ୍ଜୟ ଭୋଳ, କିନ୍ତୁ ମୋର ନିକ୍ ନାମଟା ହେଲା ସଞ୍ଜୁ। ତେଣୁ ତାକେ ନେଇକି ବର୍ଷ ଆମର ଦୀପକ ସାର୍, ଦୀପକ ଜେନା ନାଟକଟି ଲେଖିଛନ୍ତି, ମୋ ନାଁ ଦେଇଛନ୍ତି ସଞ୍ଜୁ ବିଷୋଇ। ମୋ ନାଁ ସଞ୍ଜୁ ବିଷୋଇ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ ବଂଶେଇ। ଦର୍ଶକଙ୍କୁ ବି ଏଇ ଡାଇଲଗ୍ ସବୁବେଳେ ମଜା ଲାଗେ, ଆଉ ସବୁବେଳେ ଦର୍ଶକ ବି ଅନେଇ ବସିଥାନ୍ତି କେତେବେଳେ ସଞ୍ଜୟ ବଳ ଆସିବେ ଆଉ ଗୋଟେ ପରେ ଗୋଟେ ଡାଇଲଗ୍ ମାରିବେ। ତ ଏଇ ଏଇ ଯେଉଁ ଯାତ୍ରାରେ ଏଥର ଯେଉଁ ଅଛି ନାଟକ ଚରିତ୍ର ଗୋଟେ ଆପଣଙ୍କର ଅଛି, ଏଇ ଚରିତ୍ରକୁ ଆପଣଙ୍କୁ କେମିତି ଆପଣ କରିଥିଲେ ଆଉ ତାକୁ ନେଇ କେମିତି କ'ଣ କହିବେ? ନା ଚରିତ୍ର ଯାହା ଅଛି ପୁରା ଦମଦାର ଚରିତ୍ର, ତେଣୁ ଦର୍ଶକ ଆସୁଛନ୍ତି ସଞ୍ଜୟ ବଳ ପାଇଁ, ଦର୍ଶକ ଖଣ୍ଡଗିରି ଭୁବନେଶ୍ୱରରେ ସ୍ୱତନ୍ତ୍ର, ତେଣୁ ଯେଉଁମାନେ ଯାତ୍ରା ଦେଖିବାକୁ ଆସିଛନ୍ତି ସେମାନେ ଠିକ୍ ଉପଭୋଗ କରିବେ, କିଛି ଟେନସନ୍। ଚରିତ୍ର ଆମେ ଦୁଇ ଭାଇ, ବାପା ମା, ବାପା ମା, ଏ ମୋ ବାପା ଦୁଇଟା ଭାଇ, ଦୁଇଟା ମାଆର ଆଗ ସ୍ତ୍ରୀ ଏକ୍ସପାୟାର୍ଡ଼ କରିଗଲା ପରେ ପଛ ସ୍ତ୍ରୀ ପାଖରୁ ମୁଁ ଜନ୍ମ ହୋଇଛି, ତେଣୁ କାଇଦା କରିକି ବାପାକୁ ପାଗଳ ବୋଲି ଡିକ୍ଲେୟାର କରିକି ସେ ଆଗ ମାଆର ପୁଅଟାକୁ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି କହି ତା ସବୁ ସମ୍ପତ୍ତିକୁ ଆମେ ଖାଇବୁ। ଆଉ ଆଜିକାଲି ଯେଉଁ ଗାଁ ଗହଳ ଯେଉଁ ଘଟଣା ଘଟୁଛି, କିଏ ପିଟିକି ମାରିଦେଉଛି, କିଏ ଲୁଚେଇ ଦେଇ କହୁଛି ମରିଯାଇଛି, ଏମିତି ଘଟଣାକୁ ନେଇକି ଗୋଟେ ଡ୍ରାମା ସୃଷ୍ଟି ହେଇଛି, ତା ଭିତରେ କାହିଁ ଚାଲିଛି। ଯାତ୍ରା ଛାଡ଼ିଦେଲେ ସଞ୍ଜୟ ଭଳ ପ୍ରକୃତ ଲାଇଫ୍ କେମିତି ବଞ୍ଚନ୍ତି, ଆଉ ତାଙ୍କର ସେ ଡାଇଲଗ୍, ଏଇ ଯେଉଁ ସିଲସିଲା କେବେଠୁ ଆରମ୍ଭ ହେଇଥିଲା, ଯାତ୍ରା ପ୍ରତି ଆଗ୍ରହ କେମିତି ହେଇଥିଲା, ଯାତ୍ରା ଛାଡ଼ିଦେଲେ ସଞ୍ଜୟ ଭଳ ପ୍ରକୃତିରେ କେମିତି ବଞ୍ଚନ୍ତି? ଯାତ୍ରା ଛାଡ଼ିଦେଲେ ମୋତେ ଟେନସନ୍ ନାହିଁ, ମୁଁ ସ୍କୁଲଟେ କରିଛି, ହୋଟେଲଟେ ବି କରିଛି, ଗରିବ ଲୋକଙ୍କ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ବାହାଘର ପାଇଁ କଲ୍ୟାଣ ମଣ୍ଡପ କରିଛି, ତେଣୁ ସବୁଥିରେ ମୁଁ ସହଯୋଗ କରିଚାଲିଛି, ଟେନସନ୍ ନାହିଁ।